ସାତ ଜନ୍ମ ଯାଏ ସାଥୀ ରହିବା ପାଇଁ ପ୍ରତିଶ୍ରୁତି ଦେଇଛି। ଗୋଟେ ଜନ୍ମ ଅଧା ହେଇନି ମୁଁ ତା ହାତ ଛାଡ଼ିଦେବି କେମିତି? ଗୀତା ମୋର ମୋ ଗୀତାର ଆମ ସମ୍ପର୍କ ଯୁଗ ଯୁଗର। ଏ ସମ୍ପର୍କରେ ଆଉ କିଏ ଭାଗ ବସେଇବ? ଏଇଟା ଅସମ୍ଭବ। ଆଉ ବଡ ଭାଇକି କହିଲି ସେ କଥା ମାନିଲାନି। ତୁ ମନେ ମନେ ଭଲ ପାଇ ବାହାହେଲୁ। ଏ ବଡ ଗଛ ଫଳ ନାହିଁ। କାଲି ରାତିରେ ମୋ ଅପା ସ୍ୱପ୍ନରେ ଦେଖିଲା, ଆଜି ମୋ ଆଗରେ କାନ୍ଦିଲା। ମୁଁ କେବଳ ସେଇଥିପାଇଁ ଆସିଥିଲି। ଆଉ ଯଦି ଏବେ ସ୍ୱପ୍ନରେ ଆସେ ମୁଁ ସିଧା ସିଧା କହିଦେବି, ଅପାଲୋ ତୋ ବଂଶ ବୁଡ଼ିଗଲା। ଦିଦିଟା ପୁଅ ଜନ୍ମ କରିଥିଲୁ, ତୋ ପିଣ୍ଡ ଦେବା ପାଇଁ କେହି ରହିବ। ଯୋଉମାନେ ମୋ ଭଲ ଭଳିଆ ରହୁଛନ୍ତି ସେମାନଙ୍କୁ କେହି ନୁହେଁ, ମୁଁ ବି ତା କରିବି। ମାମୁ ମୁଁ ସବୁ ଶୁଣିଛି, ସବୁ ଜାଣିଛି। ତମେ କାହିଁକି ଏମିତି ଭାବୁଛ ଯେ? ଏମିତି କାହିଁକି ଭାବୁଛ? ଆମ ଘରକୁ ପିଲାଟି ଆସିବନି, ଆମ ଘରେ କୁଆ କୁଆ ଶବ୍ଦ ଶୁଭିବନି। କୁଆ କୁଆ ଶବ୍ଦ ଶୁଭିବ? କେମିତି ଶୁଭିବ? ହାଣ୍ଡି ତ ଫଟା, ଚାଉଳ ପକେଇ ଭାତ ହବ? ନିଶ୍ଚୟ ଶୁଭିବ, ସେ ବ୍ୟବସ୍ଥା ମୁଁ କରିସାରିଛି। ତାହେଲେ ତୁ କୋଉଠି ଝିଅ ଠିକ କରିଛୁ? ତୁ ବାହାବୁ ନା ସୁଯ ବାହାବୁ? ସେ ବାହାବୁ କି? ନାଇଁ ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟି ଆଣିବି। ତମେ ଠିକ କହୁଛ ଭାଇ, ଆମେ ଅନାଥ ଆଶ୍ରମରୁ ପିଲାଟି ନେଇ ଆସିବା। କ୍ଷୀର ଗୁଡ଼ ନେଇଯିବ, ଗୁଡ଼ ଯିବ କି ମଧୁର ରହିବ। ଯେତେ ପରେ ତାରେ ବୁଝେଇ କହିଲେ ପର କି ଆପଣା ହୋଇବ। ମାମୁଁ ଆଜିକାଲି ଅନେକ ଦମ୍ପତି ସିଏ କରୁଛନ୍ତି। ଆମ ବଂଶ ପାଇଁ ଗୋଟେ ଉତ୍ତରାଧିକାର ଦରକାର। ବରଂ ଅନାଥ ଆଶ୍ରମରୁ ପିଲାଟା ଆଣି ଆମେ ଯଦି ତାକୁ ମଣିଷ କରିବା ନା, ତାହେଲେ ଆମର ପୁଣ୍ୟ ହବ। ନା କଣ କହୁଛ ଗୀତା? ହଁ, ଆମେ ସେଇଆ ହିଁ କରିବା। ଆମେ ଅନାଥ ଆଶ୍ରମର ପିଲାଟି ଆଣି ତାକୁ ଆମେ ବଡ କରିବା, ତାକୁ ପାଠ ସାଠ ପଢେଇ ଗୋଟିଏରେ ଗୋଟିଏ କରିବା। ଗୋଟିଏରେ ଗୋଟିଏ କରିବୁ? ଆଜ୍ଞା ମାମୁଁ। କାହିଁକି? ତୁ ଗୋଟିଏ ପାଇଥିଲୁ, ଗୋଟିଏ କରୁନୁ। ଆମ ଗାଁ ରକ୍ତ ହେଇଥିବ ତା ଠିକ ଠିକଣା ନାହିଁ। ଚୋର କି ଡକାୟତ କି ସନ୍ତ୍ରାସବାଦୀ ରକ୍ତ ହେଇଥିବ, ତାହେଲେ କଥା ସରିଲା। ମାମୁଁ ମୁଁ କଣ କହିଥିଲି କି ମାମୁଁ, ଆମେ ଯଦି ପିଲାଟାକୁ ଭଲ ସଂସ୍କାର ଦେବା ତାହେଲେ ସେ ପିଲାଟା ନିଶ୍ଚୟ ଭଲ ମଣିଷ ହେଇପାରିବ। ତୁ ତ ଏତେ ସଂସ୍କାର ପାଇଥିଲୁ, ପେଟରେ ପିଲା ଧରି ଦୌଡୁଥିଲୁ କାହିଁକି? ସବୁ ନାଟକ ବର୍ତ୍ତମାନ ହଉଛୁ ତୁ। ତୋରି ପାଇଁ ତ ଏଗୁଡ଼ା ହଉଛି। ଏଗୁଡ଼ା ସିନା କିଛି ବୁଝୁନାହାନ୍ତି। ତା ମଳ ବେଳକୁ ପାଣି ଦେବା ପାଇଁ କେହି ବି ରହିବେ। ନିଜ ରକ୍ତ ପର ରକ୍ତ ଏ ସମାନ ହବ? ମତେ ବୁଝଉଛୁ? ରକ୍ତର ସନ୍ଧାନ ଦରକାର ତ? ଠିକ ଅଛି। ଆମ ମେଡିକାଲ ସାଇନ୍ସରେ ସେ ସୁବିଧା ବି ଅଛି। ସର୍କିଟ ମଦରର ସାହାଯ୍ୟ ନେଇ ଆମେ ଆମ ବଂଶ ପାଇଁ ରକ୍ତର ଉତ୍ତରାଧିକାରୀଟିଏ ସୃଷ୍ଟି କରିପାରିବା। ସିଏ ହବ ଆମ ବଂଶର, ଆମ ସୂର୍ଯ୍ୟ ଔରଜାତ ସନ୍ତାନ। ହଁ, ଗୋଟେ କଥା କହିଲୁ ମୋ ମନକୁ ପାଇଲା। ଦେଖ, ଯଦି ଏଥିରେ ବିଫଳ ହୁଅ, ଏ ସୂର୍ଯ୍ୟ ବାହାଘର ଫାଇନାଲ। ନହେଲେ ଚିହ୍ନିବୁ ମତେ।